भगवते गुरुदेवाय ओम नमः भगवते शिशु अनंताय गोविंद जय जय गोपाल जय जय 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 हनु दुलारी राधा प्यारी की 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 जय जय गंगा की जय जय जमुना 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 की जय जय गोबर धन गिरी धारी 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 की जय जय गोविंद जय जय गोपाल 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 जय जय मध्य प्राणिष्ट प्राणवल्लभ सर्वावतार सार कोटि मनमथ मथित मोर गुरुदेव विश्व प्रेमी बलिया समस्त गुरुदेव स्वरूप सबु गुरु स्वरूप सेवक प्रणाम निवेदन करुच्छे इष्टदेव भगवान क्षीरा विश्वास शिशुनंद प्रभु जगतर नाथ जगन्नाथ स्वरूप ये सेवक प्रणाम निवेदन करगणित श्रोता मान सेवक आपणकर गोटे पुत्र भाव में प्रणाम निवेदन करुच्ची एवं प्रणाम निवेदन कर गोटे कथा कहूँ जे आम प्रतिदिन 24 घंटार 24 मिनट ताई समय दवा पाखे टी प्रणाम निवेदन करवा देश विश्व एवं परिवार जेतेबेले देश विश्व परिवार जेतेबेले शांति हो आम जीवन मध्य शांति आम जीवन मध्य गढ़ी हो कारण आम जीवन से भाई भाव में गढ़ी हो जाए जेभली समाज होता है जेभली परिवार होता है देखिए गोटे पिला को देखीदे कहीदेवे संगे जा पिलाटा कैटे सुंदर पिलाटे परिवार रो कथा परिवार संस्कार देती बोध बहुत बढ़िया बढ़िया परिवार पिलाटे हो परिवार केड़े सुंदर संस्कार देखते कहीं ना आम जीवन रे आमर चाली चलनी कथा बार्ता ये सबू आम परिवार उपरे आम समाज उपरे निर्भर करुची गोटे पिलाटी गोटे छोटिया पिलाटी आपणकर पिलाटी स्कूल को गला पाठ पढ़ला आसला पुणी पिला सहित खेल आप चिंता करूँ घरे पिता माता पाखे हास्ट माने वर्षे दी वर्ष तीन वर्ष चार वर्ष पांच वर्ष पर्यंत समाज आगरे समाज को लेकिन समाज प्रभाव जो भीपर से प्रभाव पड़ी थाए आउ गोटे कथा आप लक्ष्य करेंगे आज समाज में आज परिस्थिति रे वर्तमान पिला माने छोट बेलू आम देखी दे फोन से फोन धरले फोन न धरले खाइबे ना फोन न धरले से जीवे ना हाँ यदि आम छोट बेलू पिला मानू आम दबा जहा दबा द्वारा जहा शिखेबा द्वारा ता भविष्य गढ़ी ता जीवन गढ़ी तेणुकू आप गोटे निजस्व भाव में एभली तैयारी करूँ से निज निज को सुरक्षा करें भितरे छोट छोट छुआ माने सेमाने काले ई भावरे भागवत कार्यक्रम को अति आनंद रे आपे आपे देखु जो छुआ माने जो छोट छोट कुनी कुनी पिला माने सकाळ उठु नथिले सेमाने सकाळ उठि जाई टीवी आगरे बसे भावरे भागवत श्रवण करछु हां आउ सेई भली पिला मानंग पई कथा कुहा जाउची गुरुजन मानंग पई उपदेश नुओ गुरुजन मानंग पई निवेदन करा जाउची काई भावरे कथा इटि गुरु गुरुजन मानू पूज्य पूजार जमी व्यतिक्रम घट पा मानते ए भावधारा कि सृष्टि हे से ही शिक्षा संस्कार दि जाऊँगी सेवक पूर्व थे जे जो माने
ପ୍ରତିଦିନ ଭାବରେ ଭାଗବତ କାର୍ଯ୍ୟକ୍ରମ ଶ୍ରବଣ କରୁଛନ୍ତି। ଏ ଗୋପାଳ କହିଛି ଆପଣମାନଙ୍କୁ, ଆପଣମାନଙ୍କର ପୁତ୍ର, ଆପଣମାନଙ୍କର କନ୍ୟା ହେଇପାରେ ବଡ଼ ମଣିଷ, ମାନେ ବିରାଟ ବଡ଼ କୋଟିପତି ନ ହେଇପାରନ୍ତି, କିନ୍ତୁ ବୃଦ୍ଧ ସମୟରେ, ବୃଦ୍ଧା ହେଇଥିବା ସମୟରେ ଆପଣଙ୍କର ସେବା କରିବେ, ଆପଣଙ୍କର ପାଦରେ ପାଦ ମିଶାଇ ଚାଲିବେ। ଆଉ ସେଇଥିପାଇଁ ଏ ସେବକ ଏଇଭଳି ଏଇଭଳି ଆନନ୍ଦରେ ଭାବରେ କଥା ଗୁଡ଼ିଏ ଆପଣମାନଙ୍କ ପାଇଁ ସଂଗ୍ରହ କରି, ଆଉ ସେ କଥା କାହାର, କଥା ମୋର କିଛି ନୁହଁ, ଏ ଗୋପାଳର କିଛି ନୁହଁ, କଥା ସେଇ ଗୁରୁଦେବଙ୍କର, ମୋ ଗୁରୁଦେବଙ୍କର, ସମସ୍ତ ସାଧୁ ସନ୍ଥମାନଙ୍କର ଆଶୀର୍ବାଦ, ତାହା ଦ୍ୱାରା ହିଁ କଥା ଚାଲିଛି। କଥା କ'ଣ, କେଉଁଠୁ ଆସିବ କଥା, କଥା ପରା ସେଇ କୃପା, କୃପାମୟ। କାହିଁକି କୁହାଯାଇଛି କୃପାହି केवलम गुरु कृपा ही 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 केवलम। ये गुरुंकर कृपा आम जीवन पाई, आम समस्त जीवन पाई आवश्यकता रही। कौन ना गुरुंकर कृपा, ଆଉ ସେ ଗୁରୁଙ୍କର କୃପା କେମିତି ମିଳିବ, ଖାଲି ଖାଲି କ'ଣ ମିଳିଯିବ, ନା ନା, ଗୁରୁଙ୍କର କୃପା ମିଳିବା ପାଇଁ ହେଲେ ଗୁଣନିଧି ବେଦମ ଗୁରୁ ଗୁଣନିଧି ବେଦମ ଗୁରୁ ଗୁଣନିଧି ଦେବମ ଗୁରୁ ଗୁଣନିଧି ଦେବମ ବୁଦ୍ଧ, ସିଏ ଆମକୁ ଶାନ୍ତିର କଥା କହିବେ, ସିଏ ଆମକୁ ଗୀତାର କଥା କହିବେ, ସିଏ ଆମକୁ ପିତା ମାତାଙ୍କୁ ସେବା କରିବାର କଥା କହିବେ। ଆଉ ସେଇ ଗୁରୁଙ୍କୁ, ସେ ଗୁରୁଙ୍କର କୃପା ବଳରେ ଆମେ ଆମ ଜୀବନକୁ ଗଢ଼ିବା। ଜୀବନ ତ ଗଢ଼ାଯିବ, ଜୀବନ ଗଢ଼ିବା ପୂର୍ବରୁ ବର୍ତ୍ତମାନ ସମାଜରେ କ'ଣ ହେଇଯାଉଛି ନା, ଆମେ ଯେତିକି କରୁଛୁ ତାଠାରୁ ଅଧିକ ଆମେ ଭାବି ଦେଉଛୁ, ଏବଂ ଆମ ଭିତରେ ବହୁତ ଜିଦ୍ ଖୋର ହେଇଯାଉଛି। ଆମେ ଧ୍ରୁବଙ୍କର ପ୍ରସଙ୍ଗ ଶ୍ରବଣ କରିବା। ଧ୍ରୁବ କିଏ, ଧ୍ରୁବ ଯିଏ ଧରିପାରିଛି ପ୍ରଭୁଙ୍କର ନାମକୁ, ଯିଏ ଧରିପାରିଛି, ଯିଏ ପ୍ରଭୁଙ୍କୁ ଜୀବନରେ ଧରିପାରିଛି, ସେଇ ବିଷ୍ଣୁଙ୍କୁ ଯିଏ ଧରିପାରିଛି, ଯିଏ ଗୁରୁଙ୍କୁ ଧରିପାରିଛି, ସିଏ ହେଉଛନ୍ତି ଜଣେ ଜଣେ ଧ୍ରୁବ। ଆପଣମାନେ ହେଉଛନ୍ତି ଧ୍ରୁବ, କାହିଁକି ନା ଆପଣମାନେ ଗୁରୁଙ୍କୁ, ଗୋବିନ୍ଦଙ୍କୁ ଏବଂ ଶାସ୍ତ୍ରକୁ ଧରିଛନ୍ତି। ଆଉ କ'ଣ, ଧ୍ରୁବ ମାନେ ସତ୍ୟ, ଧ୍ରୁବ ସତ୍ୟ, ଯିଏ ସତ୍ୟକୁ ସତ୍ୟ ପଥରେ ଜୀବନ ଯାପନ କରୁଛି, ସିଏ ହେଉଛନ୍ତି ମଧ୍ୟ ଜଣେ ଜଣେ ଧ୍ରୁବ। ଆଉ ନିଜର ଘରେ ଥିବା ପିଲାମାନଙ୍କୁ ଆପଣ ତାଙ୍କୁ ଧ୍ରୁବ କରିଦିଅନ୍ତୁ ଅଳ୍ପ ବୟସରୁ, କହୁଛନ୍ତି କାହିଁକି ନା ଅଳ୍ପ ବୟସରୁ ଯିଏ ଭଗବାନଙ୍କୁ ଡାକି ପାରୁଛି, ଅଳ୍ପ ବୟସରୁ ତାକୁ ସମାଜ ପାଇଁ, ବିଶ୍ୱ ପାଇଁ କ'ଣ କଲ୍ୟାଣ ହବ ତାକୁ ସେଇ ଶିକ୍ଷା ଦେଇଦିଅ, ଦେଖିବ ଆପଣଙ୍କୁ ଆଉ ପରିଶ୍ରମ କରିବା ପାଇଁ ପଡ଼ିବନି। ତାଙ୍କର ବାପା କିଏ, ତାଙ୍କର ବାପା ହେଉଛନ୍ତି ଉତ୍ତାନ ପାଦ, ଉତ୍ତାନ ପାଦ
ଦେଖନ୍ତୁ ଉତ୍ତାନ ପାଦ ବାପା ହଉଛି ନୁ ଉତ୍ତାନ ପାଦ ଯିଏ ସତ୍ୟ ପଥରେ ଯାଉଥିବ ଯିଏ ଭଗବାନଙ୍କୁ ଧରିଥିବ ଉତ୍ତାନ ପାଦ ପାଦ ହଉଛି କ'ଣ ଉପରକୁ ପାଦ ଉପରକୁ ମୁଣ୍ଡ ତଳକୁ ମାନେ କ'ଣ ଓଲଟ ମୁଖ୍ୟ ଖେଳୁଛି ଦେଖ ଲୋଟଣୀ ପାରା ଆଉ ଗୀତା କ'ଣ କହୁଛୁ ନା ଉର୍ଦ୍ଧଂ ମୂଳ ମଦ ଶାଖ ମସସ୍ତଂ ପ୍ରାଉରବ୍ୟୟଂ ଛନ୍ଦାନ ସିଜସ୍ୟ ପ୍ରଣାନୀ ଦେଖନ୍ତୁ ଉର୍ଦ୍ଧ୍ୱମୂଳ ମଦ ଶାଖ ଇଏ ହେଉଛି ମଣିଷ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା ମାନେ କ'ଣ ନା ଯିଏ ହେଉଛି ବାସ୍ତବରେ ଜଣେ ଯୋଗୀ ଇଏ ଉତ୍ତାନ ପାଦ କ'ଣ କିଏ କିଛି ଇଏ ବ୍ରହ୍ମାଙ୍କର ଅଂଶରୁ ଯେଉଁ ସ୍ୱୟମ୍ଭୁବ ମନୁ ଜନ୍ମ ହେଇଥିଲେ ସ୍ୱୟମ୍ଭୁବ ମନୁଙ୍କର ଦୁଇ ପୁତ୍ର ଥିଲେ ସ୍ୱୟମ୍ଭୁବ ମନୁଙ୍କର ଦୁଇ ପୁତ୍ର କିଏ ନା ପ୍ରିୟବ୍ରତ ଉତ୍ତାନ ପାଦ ଇଏ ହେଉଛନ୍ତି ବ୍ରହ୍ମାଙ୍କର ପୂର୍ବଜ ମାନେ ହେଉଛନ୍ତି ବ୍ରହ୍ମା ଇମାନେ ବ୍ରହ୍ମାଙ୍କର ଇଏ ପୁତ୍ର ପୌତ୍ର ମାନେ ଇମାନେ ସାଧାରଣ ନୁହନ୍ତି ଏମାନେ ଯୋଗୀ ଏଇ ପ୍ରିୟବ୍ରତ ଏବଂ ଉତ୍ତାନ ପାଦ ଦୁଇ ଭାଇ ଉତ୍ତାନ ପାଦ ଦୁଇଟି ରାଣୀକି ବିବାହ ହେଇଥିଲେ ମାନେ ଦୁଇଟି ପତ୍ନୀ ତାଙ୍କର ଥିଲା ଜଣଙ୍କ ନାଁ ସୁନୀତି ଆଉ ଜଣଙ୍କ ନାଁ ସୁରୁଚି ସୁନୀତି ସୁରୁଚି ମାନେ ସୁନୀତି ହେଉଛନ୍ତି ପ୍ରଥମ ରାଣୀ ଏବଂ ସୁରୁଚି ହେଉଛନ୍ତି ଦ୍ୱିତୀୟ ରାଣୀ ମାନେ ସାନ ରାଣୀ ସୁନୀତିଙ୍କର ପୁତ୍ର ହେଉଛନ୍ତି କିଏ ଧ୍ରୁବ ଏବଂ ସୁରୁଚିଙ୍କର ପୁତ୍ର ହେଉଛି ଉତ୍ତମ ପ୍ରିୟ ସଜ୍ଜନ ଆମେ ବିଚାର କରିବା ଯେ ଉତ୍ତାନ ପାଦଙ୍କର ଯେଉଁ ଦୁଇ ରାଣୀ ହେଲେ ସୁନୀତି ଏବଂ ସୁରୁଚି ସୁନୀତି ସୁନୀତି ଦେଖନ୍ତୁ ଯେଉଁ ମା ମାନଙ୍କ ମଧ୍ୟରେ ସୁନୀତି ରହିଛି ତାଙ୍କର ପୁତ୍ରମାନେ ହିଁ ଧ୍ରୁବ ହେବେ ନୀତି ଠିକ୍ ସମୟରେ ଉଠିକି ପିଲାମାନଙ୍କୁ ଠିକ୍ ସମୟରେ କିଭଳି ପ୍ରାର୍ଥନା କରିବେ ପିଲାମାନଙ୍କୁ କିଭଳି ଶିକ୍ଷା ଦେବେ କେମିତି ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବେ କେବଳ ଯେ ମୁଁ କେବଳ ମୋ ବାପାଙ୍କୁ ପ୍ରଣାମ କରିବି ମୋ ମାଆଙ୍କୁ ପ୍ରଣାମ କରିବି ମୋ ଭଉଣୀକି ସମ୍ମାନ ଦେବି ମୋ ଭାଇକି ସମ୍ମାନ ଦେବି ତା ଭିତରେ ସେଥିରେ କ'ଣ ହବ ମତେ ଗୁରୁଜନ ମାନେ ପ୍ରତିଟି ଗୁରୁଜନଙ୍କୁ ସମ୍ମାନ ଦେବାକୁ ପଡ଼ିବ ମୁଁ କେଉଁ କଥା ଗ୍ରହଣ କରିପାରେ କେଉଁ କଥା ଗ୍ରହଣ ନ କରିପାରେ ସେଇଟା ସମୟ ପରିସ୍ଥିତିକୁ ଆଧାର କରି ଦେଖାଯିବ କିନ୍ତୁ ସମ୍ମାନ ମତେ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ ଇଏ ସଂସ୍କାର ଦେବା ଉଚିତ ଆଉ ଯେଉଁ ପୁତ୍ରଟି ଯେଉଁ କନ୍ୟାଟି ପରିବାର ଭିତରେ ରହିଲେ ତାଙ୍କୁ ଆଗେ ଆଡଜଷ୍ଟମେଣ୍ଟ ପ୍ରତିଟି ପରିସ୍ଥିତିରେ ସେ କେମିତି ଖାପ ଖୁଆଇକି ଚଳିପାରିବ 24 ଘଣ୍ଟା ମାନେ ସମସ୍ତଙ୍କୁ 24 ଘଣ୍ଟା କାହାକୁ 24 ଘଣ୍ଟା ବୋଲି ଏ 24 ଘଣ୍ଟା ଭିତରେ ସେ କିଭଳି ଭାବରେ ସ୍ୱତନ୍ତ୍ର ହବ ସ୍ୱତନ୍ତ୍ର କାର୍ଯ୍ୟ କରିପାରିବ ସେ ଶିକ୍ଷା ମଧ୍ୟ ତାକୁ ଦେବା ଉଚିତ ଶାସ୍ତ୍ର ଜ୍ଞାନରେ ଶିକ୍ଷା ଦେବା ଉଚିତ ଆପଣ ଶାସ୍ତ୍ର ଜ୍ଞାନର ଶିକ୍ଷା ଦେବେ ଆପଣ ତାକୁ ଭଲ କଥା କହିବେ ଯଦ୍ୱାରା କି ଆପଣ ଦେଖିବେ ତାଙ୍କର ଜୀବନ ହସି ଉଠିବ ତାଙ୍କର ଭାବଧାରା ଆଗକୁ ଯିବ ଏଠି ସମନ୍ୱୟ ଦରକାର ପରିବାର ଭିତରେ ସମନ୍ୱୟ ନହେଲେ କିଛି ହବନି ଗୋଟେ ସ୍କୁଲରେ ନିୟମ ହେଇଗଲା ସମସ୍ତେ ମାନେ ସବୁ ଟିଚର ମାନେ କଳା ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିକି ଆସିବେ ଛୋଟିଆ କଥାଟିଏ ଏସବୁ କଥା ମାଧ୍ୟମରେ ଆମ ଜୀବନ ପାଇଁ ଅନେକ ଗୁରୁତ୍ୱ ଶିକ୍ଷା ରହିଯାଇଛି
ଆମେ କାହିଁକି ଆମ ପରିବାର ଭିତରେ କାହିଁକି ସମନ୍ୱୟର ଆବଶ୍ୟକତା ରହିଛି, ବୁଝାମଣାର କାହିଁକି ଆବଶ୍ୟକତା ରହିଛି। ସ୍କୁଲରେ ନିୟମ ହେଇଗଲା, ପ୍ରତିଟି ସ୍କୁଲରେ ଯେଉଁମାନେ ସାର୍ ମାନେ ଆସିବେ, ଶିକ୍ଷକ ମାନେ, ଶିକ୍ଷୟତ୍ରୀ ମାନେ ତ ଶାଢ଼ୀ ପିନ୍ଧିକି ଆସୁଛନ୍ତି ଗୋଟିଏ କଲର୍ରେ, ଶିକ୍ଷକ ମାନେ ଯେଉଁମାନେ ଆସିବେ ସେମାନେ କଳା ପ୍ୟାଣ୍ଟ ଧଳା ଶାଢ଼ୀ ପିନ୍ଧିକି ଆସିବେ। ଆପଣ ଜାଣିଥିବେ ସ୍କୁଲ ମାନଙ୍କରେ ଯେଉଁମାନେ ପଣ୍ଡିତ ଅଛନ୍ତି, ପଣ୍ଡିତ ମାନେ ସେମାନେ ଧୋତି ପିନ୍ଧି ଯାଆନ୍ତି। ଏ ତ ପୁରୁଣା ଆଶାରେ ସେ ଚିନ୍ତା କଲେ, ଆରେ ସମସ୍ତେ ସିନା ପିନ୍ଧିବେ, ମୁଁ ତ ଦୀର୍ଘ ମାନେ ହେଇଗଲାଣି 50 ବର୍ଷ ମୁଁ ଧୋତି ପିନ୍ଧୁଛି, ଆଉ କେଇଟା 2-3 ବର୍ଷ ଚାକିରି ଅଛି, କେମିତି ମୁଁ ପ୍ୟାଣ୍ଟ ପିନ୍ଧିବି? ଆଉ ପ୍ୟାଣ୍ଟ ନ ପିନ୍ଧିଲେ ସରକାର ମଧ୍ୟ ଦରମା ନଦେବେ। ଏ କଥାକୁ ସେ ଚିନ୍ତା କରିକି ବଜାରକୁ ଗଲେ ଗୋଟେ ସାର୍ଟ ପ୍ୟାଣ୍ଟ ତିଆରି କରିବା ପାଇଁ। ସେଠି ଯେତେବେଳେ ପହଞ୍ଚିଗଲେ, ସେଠାରେ ଅପେକ୍ଷା କରିଛନ୍ତି ତାଙ୍କର ଛାତ୍ର, ଛାତ୍ରଟି ସିଏ ଗୋଟିଏ ଭଲ ଟେଲର ଦୋକାନଟି ସିଲେଇ କରୁଛି। ଆଉ ସାର୍ଙ୍କୁ ଦେଖିଲି, ପ୍ରଣାମ କଲା, କହିଲା ସାର୍ ଆପଣ ଆସିଲେ? କହିଲେ ହଁ ପା, କ'ଣ କରିବି ଆଉ, ଗୋଟେ ସାର୍ଟ ପ୍ୟାଣ୍ଟ ମୋତେ ପିନ୍ଧିବା ପାଇଁ ପଡ଼ିବ, ମୋର ଯେଉଁ କାଳର ନଥିଲା ତାକୁ ବର୍ତ୍ତମାନ ମୋତେ କରିବା ପାଇଁ ପଡ଼ିବ। କହିଲେ ସାର୍ କିଛି ନାହିଁ, ଆପଣ ପିନ୍ଧିବେ ଭଲ କଥା, ଆଉ ଏଇ ଗୋଟେ କଥା ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଗୋଟେ ସାର୍ଟ ସାଙ୍ଗେ, ଆପଣ ଟିକିଏ ବସନ୍ତୁ, ଆପଣଙ୍କ ପାଇଁ ଆଗେ ମୁଁ ସାର୍ଟ ପ୍ୟାଣ୍ଟ ତିଆରି କରୁ। ସାର୍ଟ ପ୍ୟାଣ୍ଟ ସାଙ୍ଗେ ତିଆରି କରିଦେଲେ ଏବଂ ସାର୍ଟ ପ୍ୟାଣ୍ଟଟି ଦେଇଦେଲେ। ସେଇ ସାର୍ଟ ପ୍ୟାଣ୍ଟଟି ଘରକୁ ଗଲେ, ଗଲାବେଳୁ ଦେଖିଲା ବେଳକୁ ଟିକେ ଲମ୍ବି ଯାଇଛି, ପାଦଆଡ଼ୁ ଚାଙ୍କଡ଼ ଲମ୍ବା ହେଇଯାଇଛି ପ୍ୟାଣ୍ଟଟି। ଏଠି ପଣ୍ଡିତେ ଚିନ୍ତା କଲେ, ଚାଙ୍କଡ଼ ଲମ୍ବା ହେଇଯାଇଛି, କାଟିବ। ପତ୍ନୀକି ଡାକିଲେ, କହିଲେ ଶୁଣିଲ? କହିଲେ କ'ଣ ହେଲା? ଗୋଟେ ପ୍ୟାଣ୍ଟଟା ଆଣିଛି, ସେ ପ୍ୟାଣ୍ଟଟା ଚାଙ୍କଡ଼ ଲମ୍ବା ହେଇଯାଏ ତଳକୁ, ତାକୁ ଟିକେ କାଟିକି ଟିକେ ସିଲେଇ କରିଦେଲେ ହବନି? ମୁଁ ସିଲେଇ କରିଦିଅନ୍ତି ଯେ, ମୋ ପାଖରେ ଗୋଟେ ସମୟ ଅଛି, ମୋ ପାଖରେ ସମୟ ନାହିଁ। ତାପରେ ମୋତେ ଛୁଞ୍ଚିରେ ସୂତା ଗଳେଇବା ପାଇଁ ମଧ୍ୟ ମୋ ଆଖିର ପାୱାର କମିଗଲାଣି, ଘରେ ନାତୁଣୀ ନାତୁଣୀ ଏତେ କାମ, ତା ଭିତରେ ମୋତେ ଇଏ ଜଞ୍ଜାଳ କାହିଁ ଦେଉଛ, ମୁଁ କରିପାରିବିନି। ମନା କରିଦେଇକି ସ୍ତ୍ରୀ ତାଙ୍କର ପଳେଇଲେ, ଗୋଟିଏ ବୋଲି ବୋହୁ ଘରେ, ଶିକ୍ଷିତା ବୋହୁ, ଦେଖି ଦେଖିଲେ ବୋହୁ ମା ଟିକେ ଶୁଣିଲ ଟିକେ, କହିଲେ କ'ଣ ହେଲା ବାପା? କି ଗୋଟେ ପ୍ୟାଣ୍ଟଟା ସ୍କୁଲର ଏଭଳି ଅବସ୍ଥା ଭିତରେ ସରକାର ନିୟମ କରିଛନ୍ତି ଗୋଟେ ପ୍ୟାଣ୍ଟଟେ ପିନ୍ଧିବା ପାଇଁ, ଆଉ କଳା ପ୍ୟାଣ୍ଟଟି ଆଣିଛି ଯେ ଚାଙ୍କଡ଼ ଲମ୍ବା ହେଇଛି, ଟିକେ କାଟିଦେଇକି ଛୁଞ୍ଚୁ ଛୁଞ୍ଚା ସିଲେଇ କରୁ, ଚାଙ୍କଡ଼ କାଟିଦେବୁ। ମୁଁ କରିପାରନ୍ତି ଯେ ଘରେ ବହୁତ ଜଞ୍ଜାଳ ବାବା, ରୋଷେଇ କରିବାର ଅଛି, ଆପଣଙ୍କ ପୁଅ ଆସିବେ ତା ପାଇଁ ରାନ୍ଧିବାର ଅଛି, ମୋ ପାଖରେ ସମୟ ନାହିଁ, ମନା କରିଦେଲି ସେ ପଳେଇଲେ। ପୁଅ ସନ୍ଧ୍ୟା ହେଇଗଲା, ପୁଅ ଆସିକି ପହଞ୍ଚିଗଲା, ପୁଅ ଆସିକି ପହଞ୍ଚି କହିଲା, ହେଲା ବାପା ପ୍ରଣାମ ବାପା, ମୁଁ ଆ ଯାଇଥିଲି ଆସି। ବାପା କହିଲେ, ପୁଅ ଗୋଟେ କଥା କହିବି, କ'ଣ କ'ଣ? ମୁଁ ତ ବୁଢ଼ା ହେଇଗଲିଣି, ଟିକେ ଗୋଟେ କଥା ହେଉଛି, କ'ଣ ନା ଟିକେ ଟିକେ ସିଲେଇ ଟିକେ କରିଦିଅନ୍ତୁ, ଟିକେ କାଟିଦେଇକି ଚାଙ୍କଡ଼େ ଲମ୍ବା ହେଇଯାଇଛି। ବାପା କ'ଣ କରିବି, ମୁଁ ବହୁତ ଅଫିସରୁ ଟାୟାର୍ଡ଼ ହେଇକି ଆସିଲି, ମୋ ପାଖରେ ଆଉ ମୋତେ ବହୁତ ଇରିଟେଟ୍ ଲାଗୁଛି, ମୋତେ ଆପଣ ଜାଣିଥିବେ ଇଂଲିଶ କେତେ ଗୁଡ଼ିଏ ଶବ୍ଦ ଅଛି, ସେ ଶବ୍ଦ ଗୁଡ଼ିକୁ ସାଙ୍ଗେ ସାଙ୍ଗେ କହିଦେବି। ବାପାଙ୍କୁ ମଧ୍ୟ ସେ ଶବ୍ଦ କହିଦେଲେ, ପଣ୍ଡିତ ଆଉ କିଛି କହିଲେନି, ସେଦିନ ଖାଇ ପିଇକି ରାତିରେ ଶୋଇପଡ଼ିଲେ। ସ୍ତ୍ରୀ ରାତିରେ ଚିନ୍ତା କଲା, କହିଲା ମୋ ସ୍ୱାମୀଟା ଏତେ ଦିନ ପରେ ମନ କରିଛନ୍ତି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ ବୋଲି। ସ୍ତ୍ରୀ ଉଠିବା ପରେ ଦେଖିଲା ପ୍ୟାଣ୍ଟ ଥୁଆ ହେଇଛି, ମନେ ମନେ ଭାବିଲା ସ୍ୱାମୀ ମୋର ଏତେ ଦିନ ପରେ ମନ କରିଛନ୍ତି ଗୋଟେ ପ୍ୟାଣ୍ଟଟେ ପିନ୍ଧିବେ, ଆଉ ଗୋଟେ କହିଲେ କଥାଟା ନ ମାନିଲେ ଖରାପ ଭାବିବେ ନା। ସିଏ କ'ଣ କଲା, ଚାଙ୍କଡ଼େ ମାପିଦେଲା, କାଟିଦେଲା, ସିଲେଇ କରିଦେଲା, ଚାଲିଗଲେ ସ୍ତ୍ରୀ ତାଙ୍କର ଚାଲିଗଲେ। କିଛି ସମୟ ପରେ ବୋହୁ ମା ଉଠିଲେ, ଘରର ଗୁରୁଜନ ବାପା ସବୁ ଧନ ସମ୍ପତ୍ତି ସବୁ ଆମରି ପାଇଁ ରଖିଛନ୍ତି, ଆମକୁ ଏତେ ଭଲ ପାଉଛନ୍ତି, ମୋତେ ଗୋଟେ କଥା କହିଲେ, ମୁଁ ଗୋଟିଏ ବୋଲି ଅଳି ଅଳି ବୋହୁଟିଏ, ମୁଁ ଏ କଥାଟା ମାନିବିନି। ବୋହୁ ଗଲେ ସେଇ ଜାଗାରେ ଥୁଆ ହେଇଛି ପ୍ୟାଣ୍ଟ, ସେଇ ଜାଗାରେ ଥୁଆ ହେଇଛି କଇଁଚି, ସେଇ ଜାଗାରେ ଛୁଞ୍ଚି ସୂତା, ବୋହୁ ଗଲେ ଚାଙ୍କଡ଼ ମାପିଦେଲେ ଆଉ କାଟିଦେଲେ, ପୁଣି ସିଲେଇ କରି ଥୋଇଦେଲେ। ପୁଅ
ଉଠିଲା ଅଫିସ ଯିବା ପାଇଁ। ପୁଅ ଦେଖିଲା କହିଲା ବାପା ମୁଁ ବାପାଙ୍କର ଗୋଟିଏ ବୋଲି ପୁଅ, ବାପା ମୋତେ କେତେ ସ୍ନେହ ଶ୍ରଦ୍ଧା କରିକି ପାଠ ପଢ଼େଇକି ବଡ଼ ମଣିଷ କରିଛନ୍ତି। ମୁଁ ବାପାଙ୍କର ଏଇ ଗୋଟେ ଛୋଟିଆ କଥାଟେ ଗୋଟେ ମନ କହିଥିଲେ ଗୋଟେ ଏ କଥାଟାକୁ ମୁଁ ମାନିପାରିଲିନି ନା, ମୁଁ ଟିକିଏ ବାପାଙ୍କର କଥାଟା ମାନି ଚାଖଡ଼େ କାଟିଦେଲେ ଏବଂ ସିଲେଇ କରି ଥୋଇଦେଲେ। ଶେଷରେ ବାପା ତାଙ୍କର ଉଠିଲେ, ବାପାଙ୍କର ନିଦ ଭାଙ୍ଗିଲା, ପଣ୍ଡିତଙ୍କର ନିଦ ଭାଙ୍ଗିଲା। ପ୍ୟାଣ୍ଟ ପିନ୍ଧିକି ସ୍କୁଲକୁ ଯିବେ, ଯେତେବେଳେ ପ୍ୟାଣ୍ଟକୁ ଧରନ୍ତି ପ୍ୟାଣ୍ଟଟି ଆଉ ଫୁଲ୍ ପ୍ୟାଣ୍ଟ ଅବସ୍ଥାରେ ନାହିଁ, ପ୍ୟାଣ୍ଟଟି ହାଫ୍ ପ୍ୟାଣ୍ଟ ହେଇଯାଇଛି। କାହିଁକି ନା ସମସ୍ତେ ମନା କରିଲେ, ପୁଣି ସମସ୍ତେ କାଳେ ଖରାପ ଭାବିବ କି ଏଇ କଥାକୁ ଭାବି, ଆନ୍ତରିକତା ନାହିଁ, କାଳେ ଖରାପ ଭାବିବେ କି ଭାବିକି ସମସ୍ତେ ଚାଙ୍କଡ଼େ ଚାଙ୍କଡ଼େ କାଟିଦେଇଛନ୍ତି, ଯାହାଫଳରେ କି ପ୍ୟାଣ୍ଟଟି ହାଫ୍ ପ୍ୟାଣ୍ଟ ହେଇଯାଇଛି। ପ୍ରିୟ ସଜ୍ଜନ, ଏ କଥା କହିବାର ଉଦ୍ଦେଶ୍ୟ ଯେ ଗୋଟେ ପରିବାର ଭିତରେ ଯଦି ସମନ୍ୱୟ ଭାବନା ନାହିଁ, ସମନ୍ୱୟତା ନାହିଁ, ତେବେ ପରିସ୍ଥିତି ଏଇଆ ହିଁ ହୁଏ, ସମସ୍ତେ କାମ କରିଥିବେ କିନ୍ତୁ ସେ କାମର କିଛି ମୂଲ୍ୟ ରହିବନି। ଦେଶରେ ମଧ୍ୟ ସେଇ କଥା, ଦେଶ ଭିତରେ ଯଦି ଦେଶ ମାନଙ୍କ ଭିତରେ ସମନ୍ୱୟତା ନ ରହିବ ନା, ତେବେ ପରିସ୍ଥିତି ଏହା ହବ। ଏଠି ଉତ୍ତାନ ପାଦଙ୍କର କଥା ଆମେ ଶ୍ରବଣ କରୁଥେ, ଭକ୍ତ ଧ୍ରୁବଙ୍କର କଥା ଆମେ ଶ୍ରବଣ କରିବା, ଯେଉଁ ପରିବାର ଭିତରେ ସମନ୍ୱୟ ନାହିଁ ବୋଲି ସେ ପରିବାର ଭିତରେ କେମିତି ବିଶୃଙ୍ଖଳା ସୃଷ୍ଟି ହେଉଛି। ଗୋଟେ ପରିବାରକୁ ଶୃଙ୍ଖଳା କରିବା ପାଇଁ ହେଲେ ପ୍ରଥମତଃ ଆଗେ ସମନ୍ୱୟତା ଜାରି ରଖିବା ପାଇଁ ପଡ଼ିବ। ଜଣେ ଜଣଙ୍କର କଥା ମାନୁଥିବା ଦରକାର, ଜଣେ ଜଣଙ୍କର କଥା ଶୁଣୁଥିବା ଦରକାର, ଏବଂ ସମସ୍ତେ ଏକା ସାଙ୍ଗରେ ଗୋଟିଏ ବିଚାର କରୁଥିବା ଦରକାର, ଏକା ସାଙ୍ଗରେ ବସୁଥିବା ଦରକାର, ସମସ୍ତଙ୍କ ଭିତରେ ଭାବ ବିନିମୟ ହେଉଥିବା ଦରକାର। ଇଏ ବଡ଼, ସିଏ ଛୋଟ, ଇଏ ତ ରୋଜଗାର କରୁଛି, ସିଏ ରୋଜଗାର କରୁନି, ଏ କଥା ହେଲେ ସମନ୍ୱୟ ହେଇପାରିବ ନାହିଁ। ଆଜି ଧର୍ମ ଭିତରେ ମଧ୍ୟ ସମନ୍ୱୟ ସୃଷ୍ଟି ହେଇପାରୁନି, କାହିଁକି ନା ତାଙ୍କ ଗୁରୁ ବଡ଼, ଏକ ଗୁରୁ ଛୋଟ, ତାଙ୍କ ଧର୍ମ ବଡ଼, ତାଙ୍କ ଧର୍ମ ଛୋଟ, ମୋ ଧର୍ମ ବଡ଼, ତାଙ୍କ ଧର୍ମ ଛୋଟ, ଆମେ ବଡ଼ ଛୋଟ ଭିତରେ ଲାଗି ବସିଛୁ। ତେଣୁ ଯଦି ଆମ ଭିତରେ ମଧ୍ୟ ସମନ୍ୱୟତା ସୃଷ୍ଟି ହେଇପାରୁନାହିଁ, ତେଣୁ ଏ ସମନ୍ୱୟତା ସୃଷ୍ଟି କରିବା ପାଇଁ ହେଲେ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଆମକୁ ବାରମ୍ବାର କୁହନ୍ତି। ସେଇଥିପାଇଁ ସେବକ ମଧ୍ୟ ଆପଣଙ୍କ ଆଗରେ ଦେଖୁଥିବେ ଠାକୁର ନିଗମାନନ୍ଦଙ୍କର, ବିରାମଙ୍କର, ଭାଲୁ, ପଦ୍ମଲୋଚନ, ରାଜୀବ ଲୋଚନ, ବାୟା ବାବା, ବୈକୁଣ୍ଠନାଥ, ବୈକୁଣ୍ଠନାଥ ଏବଂ ଅଭିରାମ, ସବୁ ମହାପୁରୁଷମାନଙ୍କର କଥା ଏ ସେବକ କହୁଛି ଏବଂ ତାଙ୍କରି ଗୁଣଗାନ କରୁଛି। କାହିଁକି ନା ଆମେ ସମନ୍ୱୟ ହେବା, ଆମେ ସମନ୍ୱୟ ଭାବନା ଆମ ଜୀବନରେ ସୃଷ୍ଟି କରିବା, ଆମେ ଆନନ୍ଦ ପାଇବା। ଆମେ ତ ଆନନ୍ଦ ଯେତେବେଳେ ହେଇପାରିବାନି, ଆମେ ଅନ୍ୟକୁ କ'ଣ ଆନନ୍ଦ ଦେବା? ଆଉ ସେଇଥିପାଇଁ ତ ଆଜି ପରିବାର ଭିତରେ ଆଜି ଆନନ୍ଦ ନାହିଁ। ଯାହାକୁ ପଚାରିଦେବ ସେଇ ଲୋକଟା ବୋଧେ ଧନୀ, ବହୁତ ଆନନ୍ଦରେ ଥିବ, ନା ପଚାରିଦେଇ ବସିବ, ହଁ କାହିଁକି ଆନନ୍ଦରେ ନାହିଁ? ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ମାନେ ଆସନ୍ତାକାଲି ସକାଳେ ଠିକ୍ ଏ ସମୟ ଆଲୋଚନା କରିବା, ସେତେବେଳେ ପର୍ଯ୍ୟନ୍ତ ଆମେ ଆନନ୍ଦରେ ଗାଇ ଉଠିବା, ଭଜମନ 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 ଭଜମ।